ମାନେ ଆଜି ତୁମ ଦ୍ୱିତୀୟ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ ଯେଉଁଟା ଗତକାଲି ଗତ ପିରିୟଡ଼ରେ ଆମେ ପଢ଼ିଥିଲେ ତାକୁ ଆଗେଇବା। ଗତ ପିରିୟଡ଼ରେ ମୁଁ କହିଥିଲି କିଛି ଜିନିଷ ସଂଗ୍ରହ କରିବା ପାଇଁ, ବୋଧେ ତୁମେ ସମସ୍ତେ କରିଥିବ, ମୁଁ ବି କରିଛି। ଏଇଠି ଦେଖ ମୁଁ କ'ଣ କ'ଣ କରିଛି। ଏଇଟା ହେଲା ସ୍କେଲ, ଏଇଟା ବୋତଲ ଠିପି, ଡିଆସିଲ ଡବା କୁହା ହେଇଥିଲା, ପତକା। ମୁଁ ଦୁଇ ପ୍ରକାରର ପତକା ସଂଗ୍ରହ କରିଛି। ଏଇଟା ଶାମୁକା, ଏଇଟା ଲୁଡ଼ୁଗୁଟି, ଏଇଟା ଆଉ ଗୋଟେ ପ୍ରକାରର ବୋତଲ ଠିପି, ଏଇଟା ଗୋଟେ ପାଞ୍ଚ ଟଙ୍କିଆ କଏନ୍। ତୁମକୁ ଗୋଟିଏ ଟଙ୍କିଆ କଏନ୍ କହିଥିଲି, ମୁଁ ଦୁଇ ଟଙ୍କିଆ କଏନ୍ଟା ସଂଗ୍ରହ କରିକି ଆଣିଛି। ବର୍ତ୍ତମାନ ଆମେ ଗୋଟେ କାମ କରିବା। ମୁଁ ଗୋଟେ ଜିନିଷ ନେଉଛି, ଏଇଟା ଧର ଡିଆସିଲ ଡବା। ଏ ଡିଆସିଲ ଡବାର ଆକୃତି ମୁଁ ତିଆରି କରୁଛି, ତୁମେ ମଧ୍ୟ ନିଜ ନିଜ ଖାତାରେ ଏମିତି ଏହାର ଆକୃତି ତିଆରି କରିବ। ଏଇଟା ହେଲା ଗୋଟିଏ ଡିଆସିଲ ଡବାର ଆକୃତି, ତୁମେ ବି ସେମିତି ଆକୃତି ତିଆରି କରିବ। ପୁଣି ଲୁଡ଼ୁଗୁଟି, ଲୁଡ଼ୁଗୁଟିର ଆକୃତି ମୁଁ ତିଆରି କରୁଛି। ଏହିପରି ଭାବରେ ତୁମେ ପ୍ରତ୍ୟେକ ଜିନିଷ ଯେଉଁଟା ଅଛି ଏଠି ନିଜ ନିଜ ଖାତାରେ ତାର ଆକୃତି ତିଆରି କରିବ। ଏଇଟା ହେଲା ଲୁଡ଼ୁଗୁଟିର ଆକୃତି ହେଲା। ବର୍ତ୍ତମାନ ମୁଁ ସେ ଗୋଟେ ଆକୃତି ଗୁଡ଼ିକ ତିଆରି କରୁଛି। ଏଇଟା ଗୋଟେ ଗୋଲାକାର ଆକୃତି, ଏଇଟା ଗୋଟେ ବର୍ଗାକାର ଆକୃତି, ଏଇଟା ଗୋଟେ ଆୟତ କ୍ଷେତ୍ର ଆକୃତି, ଏଇଟା ଗୋଟେ ତ୍ରିଭୁଜର ଆକୃତି, ଏବଂ ଏଇଟା ଗୋଟେ ଅଣ୍ଡାକୃତ ଆକୃତି ହେଲା। ବର୍ତ୍ତମାନ ଲକ୍ଷ୍ୟ କରିବା ଯେ କେଉଁଟା କେଉଁଠିକି ଯିବ ହେଲା। ଏଇଟା ଯେଉଁ ଆକୃତି ତିଆରି କରିଥିଲି, ଏ ଡିଆସିଲ ଡବାଟା, ଏଇଟା କେଉଁଠିକି ଯିବ, ଏଇଟା ଏଇଠିକି ଆସିବ। ତୁମେ ସେମିତି ଲକ୍ଷ୍ୟ କର, ଏ କଏନ୍ଟା କେଉଁଠିକୁ ଯିବ, କଏନ୍ଟା ଏଇଠିକି ଆସିବ। ଏମିତି ତୁମେ ନିଜେ ନିଜେ ଏକା ଲକ୍ଷ୍ୟ କର କେଉଁଟା କେଉଁଠିକି ଯିବ ହେଲା। ଲକ୍ଷ୍ୟ କଲ ବେସ୍, ତାପରେ ନିଜେ ମନରେ ସେଇଟା ଭାବିଥା ଯେ କେଉଁଟା କେଉଁଠିକି ଯିବ। ଏଗୁଡ଼ାକ ମୁଁ ପୁଣି ରଖିଦେଉଛି। ବର୍ତ୍ତମାନ ତୁମକୁ ଗୋଟିଏ କାର୍ଯ୍ୟ ଫର୍ଦ୍ଦ ଦିଆଗଲା, ଏଇଟା ଗୃହ କାର୍ଯ୍ୟ, ତୁମେ ଏଇଟା କରିବ ହେଲା। ଏଇ ଗୋଲ ଯେଉଁଟା ଆମେ ଯେଉଁ ଜିନିଷ ଗୁଡ଼ାକ ଆଣିଥିଲେ ଏଇ ଆକୃତିରେ କେଉଁ କେଉଁ ଜିନିଷ ଗଲା, ଯେମିତି ଏଇଟା ଗୋଟେ ବୋତଲ ଠିପି, ବୋତଲ ଠିପି ଗଲା, ତ ଆମେ ଏଇଠି ଲେଖିବା ବୋତଲ ଠିପି। ଆଉ କ'ଣ କ'ଣ ଗଲା ସେଇଟା ଏଇଠି ଲେଖିବ। ଏଇ ଆୟତ କ୍ଷେତ୍ର ଆକୃତିରେ କେଉଁ କେଉଁ ଜିନିଷ ଗଲା ସେଇଟା ଲେଖିବ। ଏଇ ପ୍ରକାର ବର୍ଗାକ୍ଷେତ୍ର ଆକୃତିରେ କେଉଁ କେଉଁ ଜିନିଷ ଗଲା ସେଇଟା ସବୁ, ଏମିତି ତ୍ରିଭୁଜାକାରରେ ଆଉ ଅଣ୍ଡାକୃତିରେ କେଉଁ କେଉଁଟା ଗଲା ସେଇଟା ତୁମେ ସବୁ ଲେଖିବ। ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ, ଏଇଟା ହେଲା ପ୍ରଥମ ଗୃହ କାର୍ଯ୍ୟ। ପୁଣି ଆଉ ଗୋଟିଏ ଗୃହ କାର୍ଯ୍ୟ ମୁଁ ତୁମକୁ ଦେଉଛି, ଏଇଟା ହେଲା ଦ୍ୱିତୀୟ ଗୃହ କାର୍ଯ୍ୟ। ଏହି ଗୃହ କାର୍ଯ୍ୟରେ ଯେଉଁ ପ୍ରକାର ଆକୃତି ଏଇଠି ତିଆରି ହେଇଛି ସେହି ପ୍ରକାର ଆକୃତି ଏଇଠି ତୁମେ ତିଆରି କରିବ। ଏଇଟା ତୁମ ବହିର ପୃଷ୍ଠା ନମ୍ବର 5ରେ ଏଇ ପ୍ରଶ୍ନ ଏଇଟା ଅଛି, ସେଇଠି ତୁମେ କରିପାରିବ ହେଲା। ଆଉ ଯେଉଁ ପ୍ରଥମ ଫର୍ଦ୍ଦଟା ମୁଁ ଦେଇଥିଲି, ଏଇଟା ହେଉଛି ପ୍ରଥମ ଫର୍ଦ୍ଦ। ଏ ପ୍ରଥମ କାର୍ଯ୍ୟ ଫର୍ଦ୍ଦଟା ଏଇଟା ତୁମ ଗଣିତ ବହିର ପୃଷ୍ଠା ନମ୍ବର 2ରେ ଅଛି, ସେଇଠି ତୁମେ ଏଇ ଜିନିଷ ସବୁ ଅଛି ତୁମେ ତାକୁ ଲେଖିବ। ଯେଉଁଟାକି ଏଇଟା ଗୋଲାକାର, ଗୋଲାକାରରେ ଯେଉଁଟା ଠିପି କୁହା ହେଇଥିଲା ଠିପି ଲେଖିବ, ବୋତଲ ଠିପି ଲେଖିବ, ଆୟତ କ୍ଷେତ୍ରରେ ଏଇଟା ହେଲା ତ୍ରିଭୁଜା, ତ୍ରିଭୁଜାକାର କ୍ଷେତ୍ରରେ ଯେଉଁଟା ଦିଆଯାଇଥିଲା ଯେଉଁଟା ତ୍ରିଭୁଜାକାର କ୍ଷେତ୍ର ଟାଇପ୍ର ସେଇଟା ଲେଖିବ, ଯେଉଁଟା ବୋଧେ ତ୍ରିଭୁଜାକାର କ୍ଷେତ୍ରରେ ପତାକା ଦିଆଯାଇଥିଲା ସେ ପତାକା ଗୋଟେ ତ୍ରିଭୁଜାକାର ପତାକା ଦିଆଯାଇଥିଲା ସେ ତ୍ରିଭୁଜାକାର ପତାକାଟା ଏଇଠି ତୁମେ ଲେଖିବ ହେଲା। ଏଇଟା ଗଲା। ତୁମକୁ ଗୋଟେ ମୁଁ ପ୍ରକଳ୍ପ କାର୍ଯ୍ୟ ଦେଉଛି, ତୁମ ଘରେ ଗୋଲ ଥିଲା ଜିନିଷର ତାଲିକା କରିବ, ଚାରିଖୁଟିଆ ଜିନିଷର ତାଲିକା କରିବ, ଆୟତକ୍ଷେତ୍ର ଟାଇପ୍ର ଯେଉଁଟା ଏଇଟା ହେଉଛି ଆୟତକ୍ଷେତ୍ର ଟାଇପ୍ର, ଏଇ ଆୟତକ୍ଷେତ୍ର ଟାଇପ୍ର ଜିନିଷ କ'ଣ ଅଛି ଯେମିତି ଟେବୁଲ୍ର ଉପରଟା ସେଇଟା ତୁମେ ଏମିତି କ'ଣ କ'ଣ ଜିନିଷ ତୁମ ଘରେ ଅଛି ତାହାର ଗୋଟେ ତାଲିକା ପ୍ରସ୍ତୁତ କରିଥିବ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟିଏ କ୍ଲାସ୍ରେ ଭେଟିବା।